ପରିସ୍ଥିତି ଯେମିତି ବି ହେଉ କେବେ ବି ହାର ମାନିବାନି। ମଇଦାନରୁ ହାରିଯାଇଥିବା ମଣିଷ ଜିତିପାରିବ, କିନ୍ତୁ ନିଜ ମନରୁ ହାର ମାନିଯାଇଥିବା ମଣିଷ କେବେ ବି ଜିତିପାରିବନି। ଖରାପ ସମୟ ସମସ୍ତଙ୍କର ଆସେ। କେହି କେହି ସେଥିରେ ସମ୍ପୂର୍ଣ୍ଣ ବର୍ବାଦ ହୋଇଯାଆନ୍ତି ତ କେହି କେହି ସେଥିରୁ ଶକ୍ତି ସଞ୍ଚୟ କରି ପୁନର୍ବାର ଶକ୍ତ ହୋଇଯାଆନ୍ତି। ହସ୍ପିଟାଲଟି ହଠାତ୍ କୋଳାହଳମୟ ହୋଇଉଠିଲା। ଗୋଟିଏ ଲୋକ ବହୁତ ଜୋରରେ ପାଟି କରି କାନ୍ଦି କାନ୍ଦି କହୁଥିଲା, ଏବେ ସବୁ ଶେଷ ହୋଇଗଲା, ଆଉ କିଛି ହେଇପାରିବନି। କେଉଁ ପାପର ଫଳ ମୋତେ ମିଳିଲା। ତାଙ୍କ ଘର ଲୋକ ତାକୁ ଯେତେ ବୁଝେଇଲେ ବି ସେ ଲୋକ ଉପରେ କିଛି ପ୍ରଭାବ ପଡ଼ୁନଥିଲା। ସେ କେବଳ ଗୋଟିଏ ଜାଗାରେ ଠିଆ ହୋଇ କହୁଥାଏ, ଏବେ ସବୁ କିଛି ଶେଷ ହୋଇଗଲା। ତାକୁ ହସ୍ପିଟାଲର ଯେଉଁ ୱାର୍ଡ଼କୁ ନେଇଗଲେ ସେଠାରେ ଆଗରୁ ଜଣେ ରୋଗୀ ଥିଲା। ସେ ରୋଗୀ ଜଣକ ମଧ୍ୟ ଏ ଲୋକର ହତାଶା ଓ ବିଚଳିତପୂର୍ଣ୍ଣ କଥାରେ ଆବାକ୍ ହୋଇଗଲା। ହସ୍ପିଟାଲରେ କେହି ରହିବାର ବ୍ୟବସ୍ଥା ନଥିବାରୁ ତାଙ୍କ ଘର ଲୋକ ଘରକୁ ଫେରିଗଲେ। ରୋଗୀଟିର ବ୍ୟସ୍ତତା ଦେଖି ପ୍ରଥମ ରୋଗୀଟି ତାକୁ ବୁଝାଇଲା, ବ୍ୟସ୍ତ ହୁଅ ନାହିଁ ବନ୍ଧୁ, ସବୁ ଠିକ୍ ହେଇଯିବ। କିନ୍ତୁ ନୂଆ ରୋଗୀ ନିଜ ରୋଗ ପାଇଁ ଜୀବନରୁ ଏତେ ହତାଶା ହରାଇଥିଲା ଯେ କିଛି ଶୁଣିବା ଅବସ୍ଥାରେ ନଥିଲା। ପ୍ରଥମ ରୋଗୀଟି ମଧ୍ୟ ହାର ନ ମାନି ନିଜ ବେଡ୍ ପାଖକୁ ଯାଇ ଝରକା ଆଡ଼କୁ ଚାହିଁ କହିଲା, ଧୈର୍ଯ୍ୟହରା ହୁଅନି ବନ୍ଧୁ, ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ସେ ଝରକା ଆଡ଼େ ଦେଖିକି କହିଲା, ଧୈର୍ଯ୍ୟହରା ହେଇଗଲେ କିଛି ହେବନି, ସମସ୍ୟାର ସମାଧାନ ନିଶ୍ଚୟ ଅଛି। ଦେଖ ବାହାରକୁ, ପିଲାମାନେ କେତେ ଖୁସିରେ ଖେଳୁଛନ୍ତି, ଆଖିରେ ଭବିଷ୍ୟତର ସ୍ୱପ୍ନ ନେଇ। ସୂର୍ଯ୍ୟ ଅସ୍ତ ହେଉଛି, ସନ୍ଧ୍ୟା ସମୟ କେଡ଼େ ମନୋରମ ଦିଶୁଛି। ନଦୀର କୁଳୁକୁଳୁ କରି ବହିଯାଉଥିବା ପାଣି ବି କେଡ଼େ ସୁନ୍ଦର ଶୁଭୁଛି। ରଙ୍ଗ ବେରଙ୍ଗର ପ୍ରଜାପତି କେଡ଼େ ଶୋଭନୀୟ। ପକ୍ଷୀମାନେ ନିଜ ବସାକୁ ବାହୁଡ଼ି ଗଲେଣି। ସବୁଆଡ଼େ ଜୀବନ ଓ ସକାରାତ୍ମକ ଉର୍ଜାର ଆଭାସ। ବନ୍ଦ କର ଏସବୁ ବକବାସ, ଜୋର କରି ଦ୍ୱିତୀୟ ରୋଗୀଟି ପାଟି କରି ଉଠିଲା। କେଉଁଠି ଅଛି ଜୀବନ? ଦେଖାଅ ମୋତେ, ଦେଖାଅ। ତୁମେ ଏସବୁ କହିପାରୁଛ କାରଣ ତୁମେ ବଞ୍ଚିକି ରହିପାରିବ। ଜାଣିଛ ଜାଣିଛ ମୋତେ କ'ଣ ହେଇଛି? ମୋତେ କ୍ୟାନ୍ସର ହେଇଛି, କ୍ୟାନ୍ସର। ସବୁଆଡ଼େ ଖାଲି ମୃତ୍ୟୁ ହିଁ ମୃତ୍ୟୁ ଦେଖାଯାଉଛି ମୋତେ। ଏତେ ବଡ଼ ଚିତ୍କାର ପରେ ସବୁ ଶୂନଶାନ। ଦୁଇଜଣ ଯାକ ରୋଗୀ ଶୋଇପଡ଼ିଲେ। ପରଦିନ ଯେତେବେଳେ ଦ୍ୱିତୀୟ ରୋଗୀଟି ଉଠେ, ଦେଖେ ତା ସାମ୍ନା ବେଡ଼୍ଟି ଖାଲି ଅଛି। ନର୍ସ ଇଞ୍ଜେକ୍ସନ୍ ଦେବାକୁ ଆସି ଦେଖେ ତ ଦ୍ୱିତୀୟ ରୋଗୀ ତାକୁ ପଚାରିଲା, ଏ ରୋଗୀ ଜଣକ କୁଆଡ଼େ ଯାଇଛନ୍ତି? ନର୍ସ କହିଲା, ସେ ରୋଗୀର ତ ଆଜି ସକାଳୁ ମୃତ୍ୟୁ ହୋଇଗଲା। ତାପରେ ରୋଗୀକୁ ଗତ ରାତିର ଘଟଣା ପାଇଁ ବହୁତ ପଶ୍ଚାତାପ ହେଲା। ସେ ଦୌଡ଼ିକି ଝରକା ପାଖକୁ ଗଲା ଓ ଜୋରରେ ଚିତ୍କାର କଲା, ନର୍ସ ଜଲ୍ଦି ଆସ। ନର୍ସ ଆସି ପଚାରିଲା, କ'ଣ ହେଲା? ରୋଗୀ ଜଣକ କହିଲା, ସିଷ୍ଟର, କ'ଣ ମୋ ୱାର୍ଡ଼ ଚେଞ୍ଜ ହୋଇଛି କି? ନର୍ସ ମନା କଲା, ସେହି ୱାର୍ଡ଼ରେ ରୋଗୀ ଜଣକ ଅଛି ବୋଲି କହିଲା। ରୋଗୀ ଜଣକ କହିଲା, ଯଦି ମୁଁ ସେଇ ୱାର୍ଡ଼ରେ ଅଛି ତେବେ ସେ ନଦୀ କୁଆଡ଼େ ଗଲା? ସେ ପିଲାମାନେ, ପାର୍କ, ପ୍ରଜାପତି, ପକ୍ଷୀ ସବୁ କୁଆଡ଼େ ଗଲେ? ନର୍ସ ଜଣ କହିଲା, ସେ ରୋଗୀଟି ବହୁତ ଅସାଧାରଣ ଥିଲା। ଝରକାର ସେ ପାଖରେ ବହୁତ ଦୂର ଯାଏଁ କିଛି ବି ଜାଗା ନାହିଁ। ସେସବୁ ତାର ମନର କଳ୍ପନା ଥିଲା। ସେ କଳ୍ପନା ହିଁ ତାକୁ ଖୁସିରେ ରଖୁଥିଲା। ନର୍ସ କହିଲା, ତାକୁ କ୍ୟାନ୍ସର ଥିଲା, ଆଉ ଲାଷ୍ଟ ଷ୍ଟେଜ୍ରେ ଜଣାପଡ଼ିଲା। ପ୍ରଥମରୁ ଜାଣିଥିଲେ ସେ କେବେ ବି ମରିନଥାନ୍ତା। ତୁମେ ବହୁତ ଭାଗ୍ୟବାନ, ତୁମକୁ ଫାଷ୍ଟ ଷ୍ଟେଜ୍ରେ ହିଁ ଜଣାପଡ଼ିଗଲା। ଏକଥା ଶୁଣିବା ପରେ ରୋଗୀଟି ଜୋର ଜୋରରେ କାନ୍ଦିବାକୁ ଲାଗିଲା, କିନ୍ତୁ ସେ କାନ୍ଦରେ ମୃତ୍ୟୁର ଡର ନଥିଲା, ହତାଶା ନଥିଲା, ବରଂ ଗୋଟେ ନୂଆ ଜୀବନର ଆଶାଟିଏ ଥିଲା, ଯାହାକି କିଛି ସମୟର ଦେଖାରେ ମୃତ୍ୟୁ ମୁଖରେ ପଡ଼ିଥିବା ଜଣେ ଲୋକ ତାକୁ ଦେଇଥିଲା ଜୀବନର ବଞ୍ଚିବାର ମନ୍ତ୍ର। ବାସ୍ତବରେ ସାଙ୍ଗମାନେ, ମଣିଷ ସେତେବେଳେ ହାରେନି ଯେତେବେଳେ ସେ ହାରିଯାଏ। ମଣିଷ ସେତେବେଳେ ହାରିଯାଏ ଯେତେବେଳେ ସେ ହାର ମାନିଯାଏ। ଜୀବନରେ ସବୁବେଳେ ସକାରାତ୍ମକ ଉର୍ଜା ସହ ବଞ୍ଚନ୍ତୁ, ଯେମିତିକି ତୁମକୁ ଜୀବନ ନୁହେଁ, ଜୀବନକୁ ତୁମେ ମିଳିଛ। ସଫଳତାର ମନ୍ତ୍ର ପରିବାର ଚ୍ୟାନେଲ ତରଫରୁ ମୁଁ ଟିକେ ଆପଣଙ୍କ ସ୍ୱପ୍ନକୁ ସପୋର୍ଟ କରୁଛି। Thank you. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ।